10 ଲକ୍ଷ ଟଙ୍କାର LIC କରି ପିଲାଟି ଦିନରୁ ତା ବାପା ବୋଉ ମରିଗଲେ। ମୁଁ ତାକୁ ବଢେଇ କୁଢେଇକି ମଣିଷ କଲି। ମୋ ନାଁରେ ଟଙ୍କା ତ ମାଇକିନିଆ ନାଁରେ ରଖିଦେଇଛୁ। ବୋହୂଟାକୁ ପାଇ 10 ଲକ୍ଷରୁ ସିଏ 8 ମତେ 2 ଲକ୍ଷ ଦଉ। ଇନ୍ଦିରା ଆବାସ କବାଟ ହଳେ ଲଗା। ଆଚ୍ଛା ତମେ ତ କହୁଛ ତାକୁ ବାହାଲା ଦିନୁ ତମେ ଦେଖିନ, ତମେ ତାକୁ ଚିହ୍ନିବ କେମିତି? ଫଟୋ ଫଟୋ କଣ? ଫଟୋ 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 କଣ? ଏଇ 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 ଫଟୋଟାକୁ ଛାତିରେ ଦାବୁଡ଼ି ଧରି କଣ ତ ଗୋଟେ ଗୁଣୁ ଗୁଣୁ ହେଇ କହିଲା, ତାପରେ ଡୋଳା ଉଠେଇ ପକେଇ। ମଉସା ମଉସା ତମେ ଅଧୈର୍ଯ୍ୟ ହୁଅ ନା, ଦେଖିଲ ସେପଟେ ଦେଖିଲ, ଦେଖ ଦେଖ ବାବୁ ଦେଖ ଦେଖ। ମଉସା ଏ ଫଟୋ ମତେ କୋଉଠି ଦେଖିଲା ଆଜ୍ଞା ମନେ ହଉଛି। ଏ ବାପା ବାପା କୋଉଠି ଦେଖିଛ କହିଲ? ଖରାରେ ବୁଲି ବୁଲି ମୋ ଗୋଡ଼ ହାତ ହାଲିଆ ହେଇଗଲାଣି। ଇଏ ଆମ ସେବତୀ ନା ଇଏ କିଏ? ହଁ ସେଇ ବତୀ ନା କଣ କହୁଥିଲା ଆଉ। ଆରେ ଘଣ୍ଟା ହେଲାଣି କାହା ସାର୍ ବକର ବକର ହଉଛ? ସେବତୀ କଣ ହେଇଛି? କଣ ହେଇଛି? ନାଥୁ ମରିଗଲା। ତାହେଲେ ଆମର ଅରୁଆ ଭାତ ଅଣ୍ଡା ଝୋଳ କରି ଖାଇବା ଦେଖିବା। ଅଣ୍ଡା ଝୋଳ ପଛରେ ଖାଇବ। ହଁ ସେ ଚୁଲି ପୋଷା ମରିଯାଇଛି, ଭଲ ଆଉ ହେଇଛି। ଶଳା ଗୋଟେ କଟା ଯାଇଛି, ଶଳା ସବୁବେଳେ ଆମ ହଇରାଣ କରୁଥିଲା। ଏଥର ତମର ମୋର ଜମିଲା। ତମେ ଏତେ ଖୁସି ହୁଅ ନା। ସେ କଣ କରୁଛି ଜାଣିଛ? କଣ କରିଛି? ତମ ନାଁରେ LIC ରେ 10 ଲକ୍ଷ ଟଙ୍କା ରଖିଛି। 10 ଲକ୍ଷ? ତେମେ ଟିକେ ସେଦିନ ଭଳିଆ ଜେଜେ ପାଇଁ ଆକ୍ଟିଂ କରିଦିଅ। 8 ଲକ୍ଷ ତମର, 2 ଲକ୍ଷ ମୋର। ଇଏ ଜେଜେ ଆମେ କେଦାରନାଥ ତିରୁପତି ଯା 15 ଦିନ ପରେ ଫେରିବା। ସାଙ୍ଗେ ସାଙ୍ଗେ ଆକ୍ଟିଂ କରୁ। ବାସ୍ ଓ ବାବୁ ବାବୁ ଓ ବାବୁ, କଣ ହେଲା? ତମେ କେଦାରନାଥ ତିରୁପତି ଯାଉ, ମୋର କିଛି କହିବାର ନାହିଁ। ହଁ ମତେ ମୋ ଫଟୋଟା ଦେଲ, ମୁଁ ଯାଏ। ଜେଜେ ଫଟୋ କଣ ନବ? ତମ ନାତୁଣୀ ବୋହୂକୁ ନିଅ ନିଅ। ଦେଲ ଦେଲ କଣ ଫଟୋଟା ଦେଲ। କଣ ଚିହ୍ନି ପାରୁନ ନା କଣ? ହଇଲ ତୁ ସେଇ ବତୀ ନାଲ? ହଇଲ 12 ଘର ପଶି 13 ଘଇତା କରି। କିଏ ବେ? ଘଇତାଟା ସିଆଡେ ମଲାଣି, ତୁ ଏଠି ଶଙ୍ଖା ଛିଦ୍ର ପିନ୍ଧିକି ଅଛୁ। ମତେ ଛାଡ଼ି ସିଏ କୁଆଡ଼େ ଗଲେ ମୋ ଜେଜେ? କାମୁ ଚାରି ଦିନ କାଟିବି ମୋ ଜେଜେ। ଏଇ ସେବତୀ ତମେ ଟିକେ ବନ୍ଦ କର ଟିକେ। କାନ୍ଦିରାଲୋ ମା, ସେ ଛୁଆ ତ ଆମ ସମସ୍ତଙ୍କୁ ପର କରିଦେଇ ଚାଲିଗଲା। କାନ୍ଦିକିଲା ଯିଏ ତ ମଲା ଗଲା, ତମେ କାହିଁ ତା କଥା ଭାବୁଛ କହିଲ? ଯାହା ତ ଉପରେ ହେଇଗଲା। ହଁ ଚାଲ LIC କାଗଜରେ ଗୋଟେ ଦସ୍ତଖତ କରିଦବୁ, ଟଙ୍କାଟାକୁ ଉଠି। ସେ ଟଙ୍କା କଣ ମତେ କଥା କହିବ ମୋ ଜେଜେ? ସେବତୀ ତମେ ବୁଝିପାରିବନି। ତାକୁ ଛାଡ଼ି ମୁଁ କେମିତି ବଞ୍ଚିବି ମୋ ଜେଜେ? ତମେ ଟିକେ ବନ୍ଦ କର ଟିକେ, ସେ ବୁଢା ଲୋକ ପଡିଯିବ। ଟଙ୍କା ସିନା କଥା କହିବ ନାଇଁ, ତାପରେ ତମେ 10 ଲକ୍ଷ ଟଙ୍କା ହାତରେ ରଖିଦବ। ତମେ ଗୋଟେ କାମ କର, ଠିଆ ହେଲା ଜେଜେଙ୍କ ସାଙ୍ଗରେ ଯାଅ, ଟଙ୍କାଟା ଉଠେଇ ଆଣିବ। ଯାଅ ହଉ ଯାଅ, ଚାଲ ଜେଜେ। ବୁଢାକୁ ଧରିକି ନିଅ, ପଡିଯିବ। ଯା ହଁ ଶୀଘ୍ର ଶୀଘ୍ର। କଣ ପୁଣି ଅଟିକି ଲଗାଇ? ଆଲୋ ମା, କଣ ହେଲା ଜେଜେ? ନାଥୁ ପରା ମରିଗଲା। ତୁ ଏମିତି ଶଙ୍ଖା ସିନ୍ଦୁର ପିନ୍ଧିକି ଗଲେ LIC ବାବୁ କଣ ତତେ ଟଙ୍କା ଦେବେ? କଣ ବେ ପୁଣି ଓଲଟି ଗଲା? ତତେ ଶଙ୍ଖା ସିନ୍ଦୁର ଉଲେଇକି ବିଧବା ହବାକୁ ପଡିବ। କଣ କଣ କରିବି? ତମେ ଗୋଟେ କାମ କର, ଆଜି ଖୋଲିଦ, କାଲି ପିନ୍ଧିବ। ଆରେ ତମେ ବଞ୍ଚିଛ ବା? ସେମିତି ହଉଛି ନା ନାଇଁ? ସାଡେ ତାଙ୍କ ସାଙ୍ଗରେ କଣ କଥା ହଉଛୁ? ସିଏ କଣ ତତେ ଶଙ୍ଖା ସିନ୍ଦୁର ଦେଇଦେଲା? ମୁଁ କାହିଁ ଦେବି ବା? ଯଦି ଦେଇଦେଲା ତାକୁ ଦେଇଦେ। ଏଇ ସେବତୀ ଦିଅ, ବୁଢା କହିଲାଣି ତମେ ଦେବ। ଦେଇଦେ। ହଁ ଓ ସାଧୁ ବାବୁ, ହଁ ହଁ ଜେଜେ ଲୋ। ସାଧୁ ବାବୁ, ଏ କଥା କଣ ସାଧୁ ବାବୁ? ହଁ ମୁଁ ହେଲି LIC ବାଲା, ମୁଁ ତୁମକୁ ଟଙ୍କା ଦେବି। ତମେ ଏମିତି ଦୁଆର ଦୁଆର ବୁଲିକି ତମ ନାତୁଣୀ ବୋହୂକୁ ଖୋଜୁଥିବ। ମୁଁ କଣ ତମ ପଛ ପଛ ଏମିତି ଖୋଜୁଥିବି? ତମ ନାତୁଣୀ ବୋହୂ ତମେ ପାଇଲ? ହଁ ଏଇ ପରା ମୋ ବତୀ। ସେବତୀ ସେବତୀ। ଓହୋ, ଏଇ ତାହେଲେ ସେଇ ବତୀ। ତାହେଲେ ଚିକିତ୍ସା ଆରମ୍ଭ କରିବା। ଆଚ୍ଛା LIC ରେ ସେ 8,000 ଟଙ୍କା ଅଛି ତ? କଣ
କ'ଣ ଏମିତି ବିରୁଡ଼ି ମାଳ କାହିଁ ହେଲ? LIC ଡିପାର୍ଟମେଣ୍ଟ ହଁ ପୁରା କ୍ଲିୟର ଡିପାର୍ଟମେଣ୍ଟ। ହଁ ମୁଁ ଜାଣିଛି। ମୁଁ ସିଆଡ଼ୁ ଅଫିସରୁ ସବୁ କାଗଜପତ୍ର କାମ ସାରିକି ଆସିଛି। ହଁ ଏଠି ଖାଲି ସେ ବତି ଦସ୍ତଖତ ଦେବେ, ମୁଁ ଟଙ୍କା ଦେବି ଯିବି। ହଁ ମୁଁ କ'ଣ ଏଇଠି ଗୋଟେ ଜାଗା ଦେବି ନା କ'ଣ? ଆଉ ଆହୁରି ମୋର 13 ଜାଗା ଅଛି ନା। ଏଇ ସେବତୀ ତମେ ଆଉ ଡେରି କର ନା, କାହାକୁ ଶୀଘ୍ର ଶୀଘ୍ର ଦସ୍ତଖତ ସାର ରହିବେନି। ଟଙ୍କା ଆଟେଜରେ ଭର୍ତ୍ତି ହେଇଛି। ନିଅ ତମେ କାହିଁ କୁହୁ କାହିଁ କହୁଛ? ତମେ ଦସ୍ତଖତ କରୁନ। ନିଅ। କାନ୍ଦିଲାଲୋ ମା, ଦସ୍ତଖତ ଉପରେ ଲୁହ ପଡିବ, କାନ୍ଦିଲା। ଇଏ ବୁଢା କିଛି କରେଇ ଦବନି। ଅତି ବାଜେ ଲୋକ ଇଏ। ନା ଲୁହ ପଡ଼ିଲେ ମୁଁ ପୋଛି ଦେବି। କାମ ସଇଲା ମୁଁ ପୋଛି ଦେବି। ସଇଲା। ଦିଅ ଟଙ୍କା ଆଟା ଦିଅ, ସବୁ ଦିଅ। ହଉ ଦେଲ ଧର। ଟଙ୍କା ନିଅ। ସେ ଟଙ୍କା ଜମା ମୁଁ ଧରିବି ନାହିଁ ମୋ LIC ମୋ ନାଥକୁ ଆଣି ମତେ ଦେଇଦିଅ ମୋ LIC ଭାଇ। ତମର କ'ଣ ହଉଥିଲା? ସେ ଗୋଟେ କୁଣ୍ଡେଇକି ଧରିକି କାନ୍ଦୁଥିଲା, ମତେ ଟିକେ ଭଲ ଲାଗୁଥିଲା। କାହିଁ କାନ୍ଦିଦେଲ ତମେ? ଏଇ ତମର ଟିକେ ସେତିକି ଥାଉ। ତାର ଯୋଉ ଅବସ୍ଥା, ତା ଦେହରେ ଲୁଗାପଟା ରହିବା କଥା ନୁହଁ। ଆଉ କହିଲା ଭଳିଆ ମୋ ସ୍ତ୍ରୀ ମଲା ବେଳେ ମୁଁ କେତେ ଲୋକଙ୍କ ହାଡ଼ ଗୋଡ଼ ଭାଙ୍ଗି ଦେଇଛି ନା। କାନ୍ଦିଲ ମା, ଯାବ ସାଧୁ ସାଧୁ ଆଚ୍ଛା, ଯୋଉ ବିକଳ ହେଇ ତମେ କାନ୍ଦୁଛ, ବର୍ତ୍ତମାନ ଯଦି ଆସି ନାଥୁ ପହଞ୍ଚିଯାଏ, କିଏ ସେ? ତମେ ନାଥୁ ପାଖକୁ ପଳେଇବ ନା ଟଙ୍କା ନେବ କହିଲ? ସିଏ ତ ମରିଗଲେଣି, ମୁଁ ତ ତାଙ୍କ ପାଇଁ ବିଧବା ହେଇସାରିଲିଣି। ସେ କ'ଣ ଫେରିବେ? ନାଇଁ, ସେ ଏମିତି ଗୋଟେ କଥାକୁ କହିଲେ ନା। ଆଉ ନା ନା, ତାଙ୍କ କୁଣ୍ଢେଇବା ଦେଖି ମୁଁ କହୁଛି। ସେ ଯୋଉ ବିକଳ ହେଇକି କୁଣ୍ଢେଇ ପକଉଛି। ଯଦି ନାଥୁ ଫେରି ଆସେ, ଚାଲିଯିବି। ମୁଁ ମୋ ନାଥୁ ସାର୍ ଚାଲିଯିବି। ମୋ ଟଙ୍କା ପଇସା କିଛି ଦରକାର ନାହିଁ। ସାରେ ମୁଁ ଟିକେ କ'ଣ କହିବି କି? କ'ଣ ହେଲା? କ'ଣ ମତେ ଯେମିତି ଖାଲି ଭୁଜୁଭୁଜା ଖେଳ ଭଳିଆ ମତେ ଲାଗୁଛି। କାଇଁ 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 କ'ଣ 2 ମାସ ହେଲା ନାଥୁ ମଲାଣି, ସେ ପୁଣି ଫେରି ଆସିବା ଆକୁ ନବ? ଯଦି ବା କହିଛି। ହଁ, ଯଦି ଲଗେଇଛନ୍ତି, ଯଦି କହିନି ନା, କୁଣ୍ଡେଇବା ଦେଖିକି ମୁଁ କହୁଛି। ଆଉ ତମେ ଯଦି ଯଦି ନା ମୁଁ ଗୋଟେ ଅଲଗା ବାର ଭାଇ। ନା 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 ନା, ଏମିତି ଯଦି। ଭାବନା। ହଁ ହଁ ଆଚ୍ଛା, ତାହେଲେ ନାଥ ପାଖକୁ ପଳେଇବ। ହଁ ପଳେଇବି। ଏ ଟଙ୍କା ନବନି? ନା ନେବିନି। ସାଧୁ ବାବୁ, ହଁ, ଯେ ପାଠ ଛାଡିକି ନାତି ପାଠ କର। ଏଇ ସାଙ୍ଗେ ସାଙ୍ଗେ ଆସିଲି। କିଏ ବେ? ଇଏ କିଏ? ଇଏ ବଞ୍ଚିଛି। ଆଉ ତୁ କ'ଣ ଭାବୁଥିଲୁ ମୁଁ ସତରେ ମରିଗଲି ନା କ'ଣ? କ'ଣ କିରେ ତୁ କେଡ଼େ ବୋକାଟା କିରେ? କ'ଣ? କିରେ ଜୀବନ ସାରା ତ ମୁଁ ଚୋରି କରି କରି ଦିନ କାଟି, ଆଉ ଏତେ ଟଙ୍କା ପାଇଲି କୋଉଠୁ? ଆଉ ୟା ନାଁରେ 10 ଲକ୍ଷ ଟଙ୍କାର LIC କଲି। ଆଚ୍ଛା LIC ସାରେ କ'ଣ ହେଲା? ତମକୁ ଚିହ୍ନିବା ମୋର ଭୁଲ ହେଇଗଲା। କାହିଁକି? ତମେ ଆଦମ ଭଲ ଲୋକ ନୁହଁ। କାହିଁକି? ନା ତମେ ତମେ କି ଲୋକ ତମେ? ଭାଇ LIC ଲୋକ। କ'ଣ? LIC ଡିପାର୍ଟମେଣ୍ଟ ପୁରା କ୍ଲିୟର ଡିପାର୍ଟମେଣ୍ଟ। ହଁ ହଁ। ତମେ ପରା କହୁଥିଲ LIC ଡିପାର୍ଟମେଣ୍ଟ କ୍ଲିୟର। ହଁ। ଆଉ ମୋ ବେଳକୁ ହେଲା କ'ଣ? ମୁଁ ପା କନସେଣ୍ଟାଲ ଏଜେଣ୍ଟ। କିଏ ସେ? କନସେଣ୍ଟାଲ ଏଜେଣ୍ଟ ମାନେ କାର୍ଡପର୍ଦାର। କାର୍ଡପର୍ଦାର? ହଁ, ମୁଁ ମାଲ ନେବି, ହଁ। ଯାହାର ଯାହା ଅସୁବିଧା ହେଇଥିବ ତାର ସମସ୍ୟା ସମାଧାନ କରିବି। ବୁଝିଲ? ଆଜ୍ଞା। ଏଇ ତାର କ'ଣ ଅସୁବିଧା ହେଇଥିଲା, ତମେ କ'ଣ ତା ମାଲକୁ ନେଇ ଯାଇଥିଲ? ଛାଡ଼ ସେ କଥା ଛାଡ଼। ଏଇ ସିଏ ବା ତା ମାଲକୁ ପାଇଗଲା, ଧରିଲ କାଗଜ, ମାଲ ପାଇଲ। ହଁ, ତମର ମୋର କ୍ଲିୟର। ଆଚ୍ଛା, ତମ ପା ପୋଲିସ ବାଲା? ହଁ। ହଁ, ମୋର ଗୁଡ଼ାଏ ଦିନ ହେଲା ମୁଁ ଚାକିରି କଲିଣି। ଆଚ୍ଛା, ତମେ ଦେଖିଲଣି କୋଉଠି LIC ବାଲା ଘର ଘରକା ବୁଲିକି ଟଙ୍କା ବାଣ୍ଟିଲେଣି? କ'ଣ ହେଇଛି? LIC ବାଲା ଟଙ୍କା ବାଣ୍ଟିଲେଣି ଘର ଘରକା ବୁଲିକି। ସାର୍ ମୋର ଭୁଲ ହେଇଯାଇଛି ସାରେ। ସାର୍